ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ। ଏଇ 3-4 ଦିନ ତଳର କଥା। ବଡ଼ ଗୁମାନ ମାରି ବସିଥିଲା ଆଦର୍ଶ। ମନେ ମନେ କେତେ କ'ଣ ଭାବୁଥିଲା କେଜାଣି, ଗୁଜୁରୁ ଗୁଜୁରୁ ହୋଇ କ'ଣ କ'ଣ କହି ପକାଉଥିଲା। ଭାଇ ଭଉଣୀ ଭିତରେ କିଛି ଗୋଟେ ହେଇଛି। ବୋଧହୁଏ ଅନନ୍ୟା ଦ୍ୱାରା କେଉଁ ଏକ କାର୍ଯ୍ୟ ହେଇପାରିନାହିଁ। ତା ଛଡ଼ା ଭାଇ ଭଉଣୀଙ୍କର ଅଭିଯୋଗ ମା ପାଖକୁ ଯେ ଆସିବ ନାହିଁ, ପରସ୍ପର ଭିତରେ ସେମାନେ ସମସ୍ୟାର ସମାଧାନ କରିବେ। ଶ୍ରଦ୍ଧା ଏବେ ଗରମ କ୍ଷୀର ନେଇ ଆଦର୍ଶ ପାଖକୁ ଗଲେ। କ୍ଷୀର ପିଇବାକୁ କହିବାରୁ ସେ କହିଲା, "ସେଇଠି ରଖିଦିଅ ମା, ମୁଁ ପିଇଦେବି।" ଏମିତି ଯେଉଁଦିନ କୁହେ, ସେଦିନ ମା ଜାଣିପାରନ୍ତି ଯେ କିଛି ଗୋଟାଏ ଘଟଣା ତା ମନରେ ଘାଣ୍ଟି ହେଉଛି। କ୍ଷୀର ରଖିଦେଲେ ଯେ ସେ ସେମିତି ରହିଯିବ ଏବଂ ପିଇବା ପାଇଁ ଆଦର୍ଶ ଭୁଲିଯିବ। ତେଣୁ ମା ଆରମ୍ଭ କଲେ ଗଣତି। ଏକ ଡାକିବା ବେଳେ ଆଦର୍ଶ କ୍ଷୀର ଗ୍ଲାସ ଧରିନେଲା। ଦୁଇ ଡାକ ବେଳକୁ କ୍ଷୀର ଅଧା ପିଇ ହୋଇଯିବାର ଅଛି, କାରଣ ମା ଯେ ତିନି ଡାକିଦେବେ। ତିନି ଗଣତିରେ ପ୍ରାୟ କାର୍ଯ୍ୟ କରାଇ ନିଅନ୍ତି ମା ପିଲାମାନଙ୍କ ଦ୍ୱାରା। କ୍ଷୀର ପିଆଇବା କାର୍ଯ୍ୟ ବି ସରିଲା। ଏବେ କୋଳକୁ ନେଇ ଶ୍ରଦ୍ଧା ଆଦର୍ଶକୁ ପଚାରିଲେ, "ଆଜି କ'ଣ ହେଲା କି?" ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ। ଏଇ 3-4 ଦିନ ତଳର କଥା। ବଡ଼ ଗୁମାନ ମାରି ବସିଥିଲା ଆଦର୍ଶ। ମନେ ମନେ କେତେ କ'ଣ ଭାବୁଥିଲା କେଜାଣି, ଗୁଜୁରୁ ଗୁଜୁରୁ ହୋଇ କ'ଣ କ'ଣ କହି ପକାଉଥିଲା। ଭାଇ ଭଉଣୀ ଭିତରେ କିଛି ଗୋଟେ ହେଇଛି। ବୋଧହୁଏ ଅନନ୍ୟା ଦ୍ୱାରା କେଉଁ ଏକ କାର୍ଯ୍ୟ ହେଇପାରିନାହିଁ। ତା ଛଡ଼ା ଭାଇ ଭଉଣୀଙ୍କର ଅଭିଯୋଗ ମା ପାଖକୁ ଯେ ଆସିବ ନାହିଁ, ପରସ୍ପର ଭିତରେ ସେମାନେ ସମସ୍ୟାର ସମାଧାନ କରିବେ। ଶ୍ରଦ୍ଧା ଏବେ ଗରମ କ୍ଷୀର ନେଇ ଆଦର୍ଶ ପାଖକୁ ଗଲେ। କ୍ଷୀର ପିଇବାକୁ କହିବାରୁ ସେ କହିଲା, "ସେଇଠି ରଖିଦିଅ ମା, ମୁଁ ପିଇଦେବି।" ଏମିତି ଯେଉଁଦିନ କୁହେ, ସେଦିନ ମା ଜାଣିପାରନ୍ତି ଯେ କିଛି ଗୋଟାଏ ଘଟଣା ତା ମନରେ ଘାଣ୍ଟି ହେଉଛି। କ୍ଷୀର ରଖିଦେଲେ ଯେ ସେ ସେମିତି ରହିଯିବ ଏବଂ ପିଇବା ପାଇଁ ଆଦର୍ଶ ଭୁଲିଯିବ। ତେଣୁ ମା ଆରମ୍ଭ କଲେ ଗଣତି। ଏକ ଡାକିବା ବେଳେ ଆଦର୍ଶ କ୍ଷୀର ଗ୍ଲାସ ଧରିନେଲା। ଦୁଇ ଡାକ ବେଳକୁ କ୍ଷୀର ଅଧା ପିଇ ହୋଇଯିବାର ଅଛି, କାରଣ ମା ଯେ ତିନି ଡାକିଦେବେ। ତିନି ଗଣତିରେ ପ୍ରାୟ କାର୍ଯ୍ୟ କରାଇ ନିଅନ୍ତି ମା ପିଲାମାନଙ୍କ ଦ୍ୱାରା। କ୍ଷୀର ପିଆଇବା କାର୍ଯ୍ୟ ବି ସରିଲା। ଏବେ କୋଳକୁ ନେଇ ଶ୍ରଦ୍ଧା ଆଦର୍ଶକୁ ପଚାରିଲେ, "ଆଜି କ'ଣ ହେଲା କି?" ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ। ଏଇ 3-4 ଦିନ ତଳର କଥା। ବଡ଼ ଗୁମାନ ମାରି ବସିଥିଲା ଆଦର୍ଶ। ମନେ ମନେ କେତେ କ'ଣ ଭାବୁଥିଲା କେଜାଣି, ଗୁଜୁରୁ ଗୁଜୁରୁ ହୋଇ କ'ଣ କ'ଣ କହି ପକାଉଥିଲା। ଭାଇ ଭଉଣୀ ଭିତରେ କିଛି ଗୋଟେ ହେଇଛି। ବୋଧହୁଏ ଅନନ୍ୟା ଦ୍ୱାରା କେଉଁ ଏକ କାର୍ଯ୍ୟ ହେଇପାରିନାହିଁ। ତା ଛଡ଼ା ଭାଇ ଭଉଣୀଙ୍କର ଅଭିଯୋଗ ମା ପାଖକୁ ଯେ ଆସିବ ନାହିଁ, ପରସ୍ପର ଭିତରେ ସେମାନେ ସମସ୍ୟାର ସମାଧାନ କରିବେ। ଶ୍ରଦ୍ଧା ଏବେ ଗରମ କ୍ଷୀର ନେଇ ଆଦର୍ଶ ପାଖକୁ ଗଲେ। କ୍ଷୀର ପିଇବାକୁ କହିବାରୁ ସେ କହିଲା, "ସେଇଠି ରଖିଦିଅ ମା, ମୁଁ ପିଇଦେବି।" ଏମିତି ଯେଉଁଦିନ କୁହେ, ସେଦିନ ମା ଜାଣିପାରନ୍ତି ଯେ କିଛି ଗୋଟାଏ ଘଟଣା ତା ମନରେ ଘାଣ୍ଟି ହେଉଛି। କ୍ଷୀର ରଖିଦେଲେ ଯେ ସେ ସେମିତି ରହିଯିବ ଏବଂ ପିଇବା ପାଇଁ ଆଦର୍ଶ ଭୁଲିଯିବ। ତେଣୁ ମା ଆରମ୍ଭ କଲେ ଗଣତି। ଏକ ଡାକିବା ବେଳେ ଆଦର୍ଶ କ୍ଷୀର ଗ୍ଲାସ ଧରିନେଲା। ଦୁଇ ଡାକ ବେଳକୁ କ୍ଷୀର ଅଧା ପିଇ ହୋଇଯିବାର ଅଛି, କାରଣ ମା ଯେ ତିନି ଡାକିଦେବେ। ତିନି ଗଣତିରେ ପ୍ରାୟ କାର୍ଯ୍ୟ କରାଇ ନିଅନ୍ତି ମା ପିଲାମାନଙ୍କ ଦ୍ୱାରା। କ୍ଷୀର ପିଆଇବା କାର୍ଯ୍ୟ ବି ସରିଲା। ଏବେ କୋଳକୁ ନେଇ ଶ୍ରଦ୍ଧା ଆଦର୍ଶକୁ ପଚାରିଲେ, "ଆଜି କ'ଣ ହେଲା କି?" ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ। ଏଇ 3-4 ଦିନ ତଳର କଥା। ବଡ଼ ଗୁମାନ ମାରି ବସିଥିଲା ଆଦର୍ଶ। ମନେ ମନେ କେତେ କ'ଣ ଭାବୁଥିଲା କେଜାଣି, ଗୁଜୁରୁ ଗୁଜୁରୁ ହୋଇ କ'ଣ କ'ଣ କହି ପକାଉଥିଲା। ଭାଇ ଭଉଣୀ ଭିତରେ କିଛି ଗୋଟେ ହେଇଛି ବୋଧହୁଏ। ଅନନ୍ୟା ଦ୍ୱାରା କେଉଁ ଏକ କାର୍ଯ୍ୟ ହେଇପାରିନାହିଁ। ତା ଛଡ଼ା ଭାଇ ଭଉଣୀଙ୍କର ଅଭିଯୋଗ ମା ପାଖକୁ ଯେ ଆସିବ ନାହିଁ, ପରସ୍ପର ଭିତରେ ସେମାନେ